କଟକ କହିଲେ ଗୋଟେ ଜଣାଶୁଣା ଅଞ୍ଚଳ ତଥା ଗୋଟେ ଐତିହାସିକ ସହର। ସଂସ୍କୃତି ଓ ପରମ୍ପରାର ସହର କଟକ, ଭାଇଚାରାର ସହର କଟକ। ଏଠି 12 ମାସକୁ 13 ପର୍ବ ଦେଖିବାକୁ ପାଇବେ। ଏହି କଟକ ସଂକୀର୍ତ୍ତନ ମଣ୍ଡଳୀର ସହର କଟକ। ଆପଣମାନେ ଜାଣିଥିବେ କି ମୁକ୍ତିର ଏକମାତ୍ର ମାର୍ଗ ହେଉଛି ଭଗବାନଙ୍କ ନାମ ଉଚ୍ଚାରଣ। ତେବେ କୁହାଯାଇଥାଏ କି କଳିଯୁଗର ହରିନାମ ସଂକୀର୍ତ୍ତନ ହିଁ ମନୁଷ୍ୟ ପାଇଁ ମୁକ୍ତି ଲାଭର ଏକମାତ୍ର ପଥ। ଯେଉଁଠାରେ ସଂକୀର୍ତ୍ତନ ହୁଏ, କୀର୍ତ୍ତନ ଧ୍ୱନିରେ ପାପ କ୍ଷୟ ହୁଏ ଏବଂ ଶ୍ରୋତା ଗାୟକମାନଙ୍କ ତଳ ଉପର ସାତ ପୁରୁଷ ଉଦ୍ଧାର ପାଆନ୍ତି। ଏହାକୁ ବୁଝିଛି ଯିଏ, ମୁକ୍ତି ପାଇଛି ସିଏ। ଠିକ୍ ସେହିପରି କଟକ ଏକ ପ୍ରକାର ପୁଣ୍ୟ ମାତ୍ରାରେ ଏକ ପବିତ୍ର ସହର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ଥାନୀୟ ରାଉସା ପାଟଣା ସ୍ଥିତ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉ ମନ୍ଦିର ସମ୍ମୁଖରେ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ବାରୁଣୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ସମସ୍ତ ଦିଗ ଭାଗର ସଂକୀର୍ତ୍ତନ ମଣ୍ଡଳୀ ଏକ ଶୋଭାଯାତ୍ରାରେ ରାଉସା ପାଟଣା ଶିବ ବଜାରରୁ ବାହାରି ଗ୍ରାମ ପରିକ୍ରମା କରି ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସମସ୍ତ ମଣ୍ଡଳ ପର୍ଯ୍ୟାୟକ୍ରମେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମସ୍ତ ରାଉସପାଟଣାର ଅଧିକାରୀ ମହନ୍ତ, ଗ୍ରାମର ପୂଜା କମିଟିର ପୌରୋହିତ୍ୟ ଓ ଦିଗଭାଗର ସର୍ବ ଅଧିକାରୀ ଶ୍ରୀ ସୁରେଶ କୁମାର ସାହୁ ଏବଂ ସର୍ବ ମହନ୍ତ ଶ୍ରୀ ରବୀନ୍ଦ୍ର ବସ୍ତିଆଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ରାଉସାପାଟଣା, ବଙ୍ଗାଳୀ ସାହି, ଭଗତପୁର, ଝାଞ୍ଜିରି ମଙ୍ଗଳା, ରାଜା ବଗିଚା, ବାମ୍ପି ସାହି, ତେଲେଙ୍ଗା ବଜାର, ବାଖରାବାଦ, ଭଣ୍ଡାରୀ ସାହି, ଭାଟମଠ, ଥୋରିଆ ସାହି, ହରିପୁର, ନିମସାହି ଓ ଦରକା ବଜାରର ଅଧିକାରୀ ମହନ୍ତ କଟୁଆଲଙ୍କ ସହିତ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ମହୋତ୍ସବରେ କଟକ ମହାନଗର ନିଗମର ମେୟର ସୁବାସ ସିଂ, ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ, 29 ନମ୍ବର ୱାର୍ଡର କର୍ପୋରେଟର ସୁମିତ୍ରା ବସ୍ତିଆ, ଓଡ଼ିଆ ସ୍ୱାଭିମାନ ମଞ୍ଚ ସଭାପତି ମହମ୍ମଦ ସକିଲ ବାସ୍ତରୀ, ସଂକୀର୍ତ୍ତନ ମଣ୍ଡଳୀ ଆବାହକ ତଥା ଶାନ୍ତି କମିଟି ସଭାପତି ଶ୍ରୀ ଦେବେନ୍ଦ୍ର ସାହୁ, ଶାନ୍ତି କମିଟି ସମ୍ପାଦକ ଶ୍ରୀ ଭିକାରୀ ଦାସ, ଗୋପୀନାଥ ଜୀଉ ମନ୍ଦିର ଟ୍ରଷ୍ଟି ଶ୍ରୀ ନରେଶ କୁମାର ସାହୁ, ବିଶିଷ୍ଟ ଆଇନଜୀବୀ ଆଲୋକ ମହାପାତ୍ର, ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ଓ ସମାଜସେବୀ ରବୀନ୍ଦ୍ର ବେହେରା ଆଦି ଯୋଗ ଦେଇଥିଲେ। ପରିଶେଷରେ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀ ସୁରେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ମହାସଭା ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ସର୍ବ କଟୁଆଳ ଶ୍ରୀ ରଶ୍ମି ରଞ୍ଜନ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ସଭା ଶୃଙ୍ଖଳା କରିଥିଲେ। ପରେ ସମସ୍ତ ସଦସ୍ୟ ଗୀତ ଗୋବିନ୍ଦ ଗାନ କଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସର୍ବମହନ୍ତ ଶ୍ରୀ ରବୀନ୍ଦ୍ର ବସ୍ତିଆ ରାଉସାପାଟଣା ଗ୍ରାମର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ। ସମସ୍ତ ସହଯୋଗ ପାଇଁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଟକରୁ ସୁନ୍ଦର ନାୟକଙ୍କ ରିପୋର୍ଟ, ବସୁଧା ମିଡିଆ। ମୁଁ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବସ୍ତିଆ, ସର୍ବମହନ୍ତ, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର। କୀର୍ତ୍ତନ ଚାଲିଛି, କୋଉ ପରିପ୍ରେକ୍ଷୀରେ ଚାଲିଛି? ଆମର ଦୋଳ ପୂର୍ଣ୍ଣିମା ଏ ବର୍ଷ 6 ଦିନ ପଡ଼ିଥିଲା। ସେ ଦୋଳ ବିମାନରେ ରାଧା ମାଧବଜୀ ଏବଂ ସବୁ ଜୀଉମାନେ ଉପଦେଇ ମେଳଣ ହୋଇଥିଲା। ତାପରେ ଆଜି କିନ୍ତୁ 12 ଦିନ ପରେ ଇଏ ବାରଣୀ ମେଳଣ ହୁଏ। ତେଣୁ ଆମର ରାଉସାପଡ଼ା ଭାଇମାନଙ୍କୁ ଏବଂ ରାଉସାପାଡ଼ାର ଅଧିକାରୀ ମହନ୍ତ ଏବଂ ତାଙ୍କର ସବୁ ଗ୍ରାମବାସୀଙ୍କୁ ଧରି ଏଠାରେ ବାରଣୀ ମେଳଣ ଆଜି କରାଯାଉଛି। ବାରଣୀ ମେଳଣର ଉଦ୍ଦେଶ୍ୟ କ'ଣ ଅଛି? ବାରଣୀ ମେଳଣର ଉଦ୍ଦେଶ୍ୟ ହେଲା, ଆମର ଏ ଝାଳ ଦ୍ୱାରା ସଂକୀର୍ତ୍ତନ ମଣ୍ଡଳୀମାନେ ସେମାନେ ଗାଧୁଆ କରନ୍ତି ଏବଂ ପାପ ଧୌତ ହୁଏ ବୋଲି ଆର ଗୋଟେ ପ୍ରବାଦ ଅଛି ବା ଏଇଥିରେ ସମସ୍ତେ ମୁଗ୍ଧ ହୋଇ ସଂକୀର୍ତ୍ତନ କରି ତାର ଉପଲବ୍ଧ କରନ୍ତି। ପ୍ରତାପ ଦାସ, ଅଧିକାରୀ, ରାଧାଗୋବିନ୍ଦ ମନ୍ଦିର ପରିଚାଳନା କମିଟି, ରାଉସାପାଟଣା, କଟକ। ଏ ବାରୁଣୀ ଉତ୍ସବ ଉପରେ କ'ଣ କହିବାକୁ ଚାହିଁବେ? ବାରୁଣୀ ଉତ୍ସବ ଆମ 25 ଦିଗଭାଗର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଆମର 6 ଦିନ, 7 ଦିନ, 8 ଦିନ ଧରିକିରି ଚଳିତ ବର୍ଷ ଆମର ଦୋଳ ଉତ୍ସବ ସମ୍ପୂର୍ଣ୍ଣ ହେଲା ପରେ ତାପରେ ବାରୁଣୀ ଉତ୍ସବ ଆମ ଗ୍ରାମକୁ ଦିଆହେଇଛି ଏବଂ ତାକୁ ଗ୍ରହଣ କରି ଏ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆମେ କରିଛୁ। କେତେ ଦିଗ ଭାଗ ଆସିଛନ୍ତି? ଏଥିରେ 20 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଏ ଯେଉଁ ଦିଗ ଭାଗକୁ କ'ଣ ନିମନ୍ତ୍ରିତ କରାଯାଏ? ଦିଗ ଭାଗକୁ କ'ଣ ନିମନ୍ତ୍ରିତ କରାଯାଏ? ହଁ, ଦିଗ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିଲା। ସର୍ବକଟୁଆଳ ଶ୍ରୀ ରଶ୍ମିରଞ୍ଜନ ବେହେରା, ଆମ ସର୍ବାଧିକାରୀ ଶ୍ରୀଯୁକ୍ତ ସୁରେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ ସେ ନିମନ୍ତ୍ରଣ ଜଣାଇଥିଲେ। କେତେ ବର୍ଷ ଧରି ଏ ଅଞ୍ଚଳରେ ହେଉଛି? ଏଇଟା ଆମର 2000ରୁ 2006 ମସିହା ମଧ୍ୟ ରାଉସାପଟଣାରେ ଆମେ କରୁଥିଲୁ। ଆଉ ମଝିରେ ଅନ୍ୟ ଗ୍ରାମମାନେ ନେଇଥିଲେ। ଏଇ ବର୍ଷ ସର୍ବାଧିକାରୀ ଅନୁରୋଧ କ୍ରମେ ଆମେ ଏଇ ବର୍ଷ ଏଇ କାର୍ଯ୍ୟକ୍ରମ ପରିଚାଳନା କରିବା କରିଛୁ। ଆଗକୁ ମଧ୍ୟ ଚାଲିବ ବୋଲି ଆପଣଙ୍କର ଆଶା ବିଶ୍ୱାସ? ଆଶା ହେଉଛି, ଯାହା ନିଷ୍ପତ୍ତି ନେବେ, ଦିଗଭାଗର କର୍ମକର୍ତ୍ତାମାନେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଯିବୁ।